ସାହାଯ୍ୟ କରିବାର ମନ ଏତେ ବଡ଼ ସାହାଯ୍ୟ ଗ୍ରହଣ କରିବାକୁ କଷ୍ଟ ଆଜ୍ଞା କ'ଣ ପାଇଁ ଆଜ୍ଞା କଷ୍ଟ ହେଉଛି ତମଟା ମୁଁ ଦିଅ ନର୍ସିଂ ଅନେକ ଲୋକଙ୍କୁ ଏମିତି ଚିକିତ୍ସା ମାଧ୍ୟମରେ ଅର୍ଥର ସାହାଯ୍ୟ କରିଛି କାହିଁକି ତ ମନ କଷ୍ଟ କରୁନାହାନ୍ତି ବରଂ ଖୁସି ମନରେ ଘରକୁ ଯାଇଛନ୍ତି କିନ୍ତୁ ଆପଣ ତ ଆମର କେହି ନିଜର ବନ୍ଧୁବାନ୍ଧବ ସମ୍ପର୍କୀୟ କିଛି ବି ନୁହଁ ଯଦି ସେମିତି ଭାବୁଛ ତାହେଲେ କିଛି ସମ୍ପର୍କ ଯୋଡ଼ି ସବୁଦିନ ପାଇଁ ନିଜର ହେଇଯାଅ ମୁଁ ତ ମନା କରୁଛି ଡାକ୍ତରମାନଙ୍କୁ ଭଗବାନ ବୋଲି ବିବେଚନା କରାଯାଏ ଭଗବାନଙ୍କ ଅନୁଗ୍ରହ ସେ ଆମେ ପାଇପାରିବୁନି ହେଲେ ଭଗବାନଙ୍କୁ ନିଜର କରିବାର ଯୋଗ୍ୟତା ଆମେ କୋଉଠି ପାଇବୁ ଆପଣଙ୍କ ଝିଅର ଚିକିତ୍ସା ତ ମୁଁ କରିନି ମୋ ଭଉଣୀ ସୁନମ କରୁଛି ଆପଣ ତାକୁ ପ୍ରଶଂସା କରିପାରନ୍ତି ମୁଁ ତ ଆପଣଙ୍କ ଜଣେ ସାଧାରଣ ମଣିଷ ନାହିଁ ଆଜ୍ଞା ଆପଣ ଆଉ କାହା ପାଇଁ ମଣିଷ ହେଇପାରନ୍ତି ହେଲେ ଆମ ପାଇଁ ଆପଣ ସାକ୍ଷାତ ନରରେପି ନାରାୟଣ ନାଇଁ ମଶା ନାଇଁ ଜିଅନ୍ତା ଠାକୁର ନାଇଁ ମଶା ଆପଣ ସେମିତି କୁହନ୍ତୁ ସେମିତି ଆପଣ ମୋତେ ଲଜ୍ଜା ଦିଅନ୍ତୁ କାବେରୀ ମୋର ପରିଚିତ ମଣିଷ ତା ସହିତ ସବୁ କିଛି ଚାଲିଛି ତାଛଡ଼ା ଏମିତି ମୁଁ ନର୍ସିଂ ହୋମ୍ କରିଛି କୋଟିପତି ବା ଲକ୍ଷ୍ୟ ନେଇ ନର୍ସିଂ ହୋମ୍ ପାଇଁ ଯେତିକି କିଛି ବି ଅର୍ଥ ଗ୍ରହଣ କଲେନି ମୁଁ ନହେଲେ କ'ଣ ହେଲା କାବେରୀ ପାଇଁ ସବୁ ମେଡିସିନ ଆବଶ୍ୟକ ହେଇଛି ସବୁ ତ ମେଡିସିନ କାଉଣ୍ଟରୁ ଆଣିଛ ଆଜ୍ଞା ସେଠୁ ଗଭର୍ଣ୍ଣମେଣ୍ଟ ପାଇନି ତାକୁ ନର୍ସିଂ ହୋମ୍ ଯୋଉ ରୁମ୍ ଚାର୍ଜ ଡକ୍ଟର ଫିସ୍ ଆଉ ହସ୍ପିଟାଲ ଏମିତି କିଛି ନର୍ସିଂ ହୋମ୍ ତ ନିଜର ରୁମ୍ ଚାର୍ଜ ନେବା ନିହାତି ଦରକାର ବାକି ହେଲା ଡକ୍ଟର ଫିସ୍ ସୋନମ ତ ଭଉଣୀ ଯେହେତୁ କାବେରୀ ମୋର ଖାସ୍ ପେସେଣ୍ଟ ସୋନମ କ'ଣ ଫିସ୍ ନେବ ମୁଁ ତ ଆପଣମାନଙ୍କ ପାଇଁ ସାମାନ୍ୟ କିଛି ସାହାଯ୍ୟ କରୁଛି ଏଇଠି ଆପଣମାନେ ମୋତେ ମଣିଷର ଈଶ୍ୱର ଭଗବାନ ଆସିଲେ ଠିକ ଅଛି ଆମ ସମସ୍ତ ହୃଦୟରେ ଆପଣ ଯେତେବେଳେ ଈଶ୍ୱର ହିଁ ବସି ସାରିଛନ୍ତି ଆମେ କ'ଣ ପାରିବୁ ତା ଛଡ଼ା ଏ ସ୍ୱାର୍ଥପର ଦୁନିଆରେ ଆପଣଙ୍କ ପରି ମଣିଷ କେତେ ଜଣ ଅଛନ୍ତି ମୋ ଚେତାଶୂନ୍ୟ ଶରୀରକୁ ବାବା ଭାଇ ନର୍ସିଂକୁ ନେବ ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା ଆଉ ନହେଲେ ମୁଁ ବଞ୍ଚିଥାନ୍ତି କି ମରିଥାନ୍ତି ସେ କଥା କିଏ ଜାଣିଛି କିନ୍ତୁ ଅର୍ଥ ଅଭାବ ମୋ ବାପା ଭାଇ ହୁଏତ ପାଗଳ ହେଇଯାଇଥାନ୍ତି ବାସ୍ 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 ଦୟାକରି ସେ ବିଷୟରେ ଆଲୋଚନା ବନ୍ଦ କର ମଣିଷ ଜୀବନରେ ଯାହା ସବୁ ଭଲ ମନ୍ଦ ହୁଏ ସବୁ ସେଇ ଭଗବାନ ନିର୍ଦ୍ଦେଶରେ ହୁଏ ଆଜି ଯାହା ସବୁ ମୁଁ କରିଛି ସବୁ ସେଇ ଭଗବାନ ନିର୍ଦ୍ଦେଶ ଦେଖନ୍ତୁ ଆପଣ ଯଦି ଖରାପ ନ ଭାବିବେ ମୁଁ ଆପଣଙ୍କ ସହିତ ଏକାନ୍ତରେ ପଦିଟିଏ କଥା ହୁଅନ୍ତି କାବେରୀ ତମେ ହବନି ମୋ ସହିତ କଥାବାର୍ତ୍ତା ପରିବେଷଣ ଚାହୁଁଛ ନାଇଁ ଆପଣ ବିଜି ଲୋକ ନା ସେଇଥିପାଇଁ ଠିକ ଅଛି ମୁଁ ଫ୍ରି ଅଛି କ'ଣ କହିବା କଥା କୁହ ବାବା ତମେ ଟିକେ ବାହାରେ ଅପେକ୍ଷା କରି ତିନିଟା ଦେଖିଲେ ନା କିଏ କିଏ 5 ମେସେଜ କର କିଏ କିଏ ଯେ ତ କଥା ହିଁ ଶୀଘ୍ର କହିବୁ କେମିତି କରିବୁ ମା କିଶୋର ଦାକେ ଦିଅ ପରମିଶନ ଦେବେ ପରେ ଗୁପଚୁପ ଖୁଏ ନେବେ ଟିକେ 5 ଜଣ ଦେଖିଲେ ନା ମେସେଜ କଲେ ଧରା ପଡ଼ବା हो तमोटा न अच्छे मोर सीमित रोजगार भितर कावेरी चिकित्सा करने मो पक्षे असंभव हो पड़ा घर ढिओ खंडक बंधा पकई 2 लाख टका आनी पेमेंट करने किंतु आपण साहाय्य मो घर ढिओ खंडक बंधा खुशी मो जीवन में प्रति बदल में मुझे आपण पाद तले मोबाइल ଆପଣଙ୍କ ପରି ଦେବତୁଲ୍ୟ ମଣିଷଙ୍କ ପାଖରେ ଆମ ପରି ଗରିବ ଲୋକ ତ ଇମୋସନାଲ ହେଇଯିବା ସ୍ୱାଭାବିକ ଆରେ ତମେ ବି ମୋ ଛୋଟ କଥା କ'ଣ କହିବା କଥା କୁହ ସେଇ କଥା ହିଁ ଭାବୁଛି କଥାଟା କେମିତି କହିବି ଆଉ କୋଉଠୁ ଆରମ୍ଭ କରିବି ମୁଁ ଏକାନ୍ତ ତମ ସହ ବିପଦ କଥା ପାଇଁ ଅନେକ ଦିନ ଧରି ଭାବିଥିଲି ମାତ୍ର କହିପାରିନଥିଲି ସେମିତିର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛି ଆପଣ ପୁଣି ମୋ ସହିତ ଏକାନ୍ତରେ କି କଥା ହେବେ ତମେ ତମ କଥା କହିଛ ତାପରେ ନାଇଁ ପ୍ରଥମେ ମୁଁ କହିବି ମୁଁ ବି नहीं जाने ना ତମେ କ'ଣ ମତେ ଆପଣ ବୋଲି ସମ୍ବୋଧନ କରୁଛ ଖରାପ କ'ଣ ଏମିତିରେ ଆପଣ ମୋ ଠାରୁ ବୟସରେ ବଡ଼ ତା ଛଡ଼ା କଲେଜରେ ପଢୁଥିଲା ବେଳେ ଆପଣ ମୋଠୁ 1 ବର୍ଷ ସିନିୟର ବି ଥିଲେ ବର୍ତ୍ତମାନ ଏ ସହର ନର୍ସିଂ ହୋମର ଆପଣ ଜଣେ ଓନର ତା ଛଡ଼ା ଆଖି ଡକ୍ଟର ବି ତେଣୁ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ ତ ଆପଣ ସମ୍ବୋଧନ କରିବା ମୋ ପ୍ରାପ୍ୟ ତମର ସମ୍ବୋଧନ ଶୁଣିବାକୁ ପଛେ ଆଉଛ ବହୁତ ଲେଟ୍ ରେ ଆଉଛ ସମ୍ପର୍କ ଆଉ ତମେ ସମ୍ବୋଧନ ନିଜର ଲାଗେ କି ଅଛ ଜଣା नहीं पड़वा ନିଜର ମୋ ପାଇଁ ତମେ ମୋଠୁ ଆହୁରି ନିଜର ବାସ୍ ଏଇ କଥା ମତେ କହିବି ଅନେକ ଦିନ ଧରି ଭାବିଥିଲି ମାତ୍ର କହିପାରିନଥିଲି ନାଇଁ କଥାଟା ମୁଁ ଏବେ ଜାଣିବାକୁ ଚାହେଁ କୁହନ୍ତୁ ଇଷ୍ଟା ତ କିଏ ଦେଖୁଛନ୍ତି ବାକି ଯେ କିଏ କହିଲେ ତ କଲେଜ ଟାଇମରେ କାହିଁକି ତମ ଉପରେ ମୋର ଦୁର୍ବଳତା ଆସିଗଲା ମୁଁ ତ ମନେ ମନେ ବହୁତ ଭଲ ପାଇ ବସିଲି ମୁଁ କଣ ସିନା କହିପାରିଲିନି ତମ ସଂସାର